ଆମ ଦାନ୍ତ ବତାଉଛି। କଣ ହେଲା ରେ ସିମରନ ମା, ତୁ କାହିଁକି କାନ୍ଦୁଛୁ? ତୁ କାହିଁକି କାନ୍ଦୁଛୁ ଲୋ ମା? ଆଇ ମା କଣ କହୁଥିଲା ଯେ ସିମରନର ଦାନ୍ତ ଭାଙ୍ଗିବାକୁ ଯାଉଛି, ସେଇଥିପାଇଁ ସିମରନର ଦାନ୍ତଟି ଭାରି ବଥା ହଉଛି। ଓହୋ, ଏଇଟା ତ ବହୁତ ଭଲ କଥା ରେ। ଆରେ ଏମିତି ଅବାକ ହୋଇ କଣ ଦେଖୁଛ ରେ? ଚାଲ ମୁଁ ତୁମକୁ ଗୋଟିଏ କାହାଣୀ କହିବି, ଏହି ବିଷୟରେ ପୁରା ବୁଝେଇ ଦେବି। ଚାଲ। ଆଇଠୁ କାହାଣୀ ଶୁଣିବା, ବହୁତ ମଜା ଶୁଣିବା। ତ ପିଲାମାନେ ଶୁଣ, ଗୀତା ନାମକ ଗୋଟିଏ ଛୋଟ ସାପ ଥିଲା ଯେ ଜଙ୍ଗଲରେ ରହୁଥିଲା। ସେ ପୁରା ତମ ଦୁଇ ଜଣ ଭଳି ଦୁଷ୍ଟ ଥିଲା। ସେ ତାଙ୍କ ମାଙ୍କ ସହିତ ରହୁଥିଲା। ଆଲୋ ଏ ଗୀତା, ବେଶୀ ଖେଳୁଛୁ ଏଇଠି ସେଇଠି ବୁଲି, ଏବେ ଘରେ ଆସେ ତ। ଠିକ ଅଛି ମା, ମୁଁ ଆସୁଛି। ହେଲେ ପିଲାମାନେ, ଗୋଟିଏ ଦିନ ସେହି ଗୀତା ସାପଟି ବିଚଳିତ ହେବାକୁ ଲାଗିଲା। ଆଲୋ ଏ ଗୀତା, ତତେ କଣ ହଉଥିଲା? ଆଜି ତୁ କାହିଁକି ଏତେ ବ୍ୟାକୁଳ ହଉଛୁ? ଠିକ କରି କହ ତ ମତେ। ମୁଁ କିଛି ଜାଣି ନାହିଁ ମା, ହେଲେ ସକାଳରୁ ମୋ ଶରୀର ବେଶୀ କୁଣ୍ଡେଇ ହଉଛି ମା। କେଜାଣେ କଣ ହେଲା, କିଛି ବି ବୁଝି ପାରୁନି। କି କୁଣ୍ଡେଇ ହଉଛି, ମଲା ଜୀବନ ହେଇଯାଉଛି ମା। ମତେ କୁଣ୍ଡେଇ କୁଣ୍ଡେଇ ଭୟା ଭୟା ଲାଗୁଛି ଲୋ ବୋଉ, ତୁ କିଛି କର ଲୋ। ଆଲୋ ତୁ କଣ ଗାଧେଇ ହଉଛୁ ତ? ନିଜ ଦେହଟା ସଫାସୁତୁରା ରଖୁଛୁ ତ? ତତେ ମୁଁ କେତେ ଥର ମନା କରିଲି ଯେ ବେଶୀ ଅସନା ବା କଚରା ପାଖରେ ଖେଳିବାକୁ ଯା ନା। ମୋ କଥା ତ ତୁ ଜମା ଶୁଣିବୁନି। ଏବେ ଭୁକେ, ଏବେ କୁଣ୍ଡାଣି ହବନି ତ କଣ ହବ? ନାଇଁ ଲୋ ମା, ମୁଁ ବିଲକୁଲ ଗନ୍ଧିଆ ଜାଗା କିମ୍ବା ଅସନା ଜାଗା ଗୁଡ଼ିକୁ ଖେଳିବାକୁ ଯାଏ ନାହିଁ। ମୁଁ ଦିନକୁ 2 ଥର 3 ଥର ଦେହକୁ ରଗଡ଼ି ଗାଧୋଇ ସଫାସୁତୁରା ରଖେ। ହେଲେ କାହିଁକି କେଜାଣି ଏମିତି କଣ କୁଣ୍ଡେଇ ହଉଛି ମୋ ଦେହଟା? ଏ ଭଗବାନ, କଣ କରିବି କୁହ? ତା ପରଦିନ ଗୀତାକୁ ଆହୁରି ବେଶୀ ଦେହ କୁଣ୍ଡେଇବାକୁ ଆରମ୍ଭ କଲା। ମା, କି କୁଣ୍ଡେଇ ହଉଛି ଲୋ ମା, ମୋ ଦେହଟା ଭାରି କୁଣ୍ଡେଇ ହଉଛି। ତୁ କିଛି କରେ ଲୋ ମା, ତୁ ଘର ଭିତରୁ ବାହାରୁଛୁ ବସୁଛୁ, ମତେ କିଛି କରେ। ମୁଁ ଆଉ ରହିପାରୁନି, ମୋ ଦେହଟା ବେଶୀ କୁଣ୍ଡେଇ ହଉଛି, ଭାରି କାଟୁଛି ଲୋ ମା। ମୁଁ ଜାଣିଛି ତତେ କଣ ହେଇଛି। ରହ ମୁଁ ଗୋଟିଏ ଉପାୟ ବାହାର କରୁଛି। ଆଉ କେତେ ଦିନ ପରେ? ଆଲୋ ମା, ମୋର ଦେହଟି ବେଶୀ କାଟୁଛି, ଆଉ ମତେ ଜମା ଭଲ ଲାଗୁନି ଲୋ। ଦେଖେ ମତେ କଣ ହେଇଛି ଲୋ, ତୁ ଦେଖେ ଟିକେ, ଦେଖେ ଲୋ, ଏଇଠି ଦେଖେ, ଏଇଠି। କଣ ହେଲା ଲୋ ମା? କଣ ହେଇଛି ତୋ ଦେହରେ? ଓହୋ, ଏଇଟା। ଆଲୋ ଗୀତା ମା, ଶୁଣେ, ଆଗେ ତୁ ଯା ତ। ମୁଁ ଯାହା କହୁଛି ତୁ ସେଇଆ କର। ଏବେ ଯା। ଆରେ ଯା ରେ, ଏପରି ପଥର
হল মা একদম নুয়া হয়ে গলু যোটা তো সহিত এবে ঘটিলা না সেইটা আম সাপ মানଙ୍କର বড় হেবা প্রক্রিয়া ଆମେ পুরুଣା চমড়া দেই ঢাঙ্কি হই থাউ ଆମେ ଏହି কষ্ট সহি ଆମର পুরুଣା চমড়াକୁ ଛାଡ଼ି ନୂଆ ଚମଡ଼ାରେ ଆସିଥାଉ ବୁଝିଲୁ ତ ଏବେ ଚାଲ ଘରକୁ ଯିବା ଏବେ ତୁ ପୁରା ପୁରି ନୂଆ ସାପଟି ପରି ଦେଖାଯାଉଛୁ ହଁ ଲୋ ମା ମୁଁ ଏବେ ପୁରା ବୁଝିଗଲି ଏବେ ମୁଁ ଯାଉଛି ମୋ ସାଙ୍ଗମାନଙ୍କୁ ନୂଆ ଚମଡ଼ା ଦେଖେଇବା ପାଇଁ ଏହିଭଳି ଭାବରେ ତ ପୁରୁଣା କମଜୋର ଦାନ୍ତ ଭାଙ୍ଗିଯିବ ଓ ନୂଆ ମଜବୁତ ଦାନ୍ତ ପୁଣି ଥରେ ସେହି ଜାଗାରେ ଆସିଯିବ ବୁଝିତାଲ ଓ ମନେ ରଖିଥାଲ ମା ସଂଘର୍ଷ ସବୁବେଳେ କିଛି ନୂଆ ଆଣିଥାଏ ଲୋ ମା ଆରେ ଏମିତି ବି ତୋର ଦାନ୍ତରେ ପୋକ ଲାଗିଛି ଆଉ ଝଡ଼ିଗଲେ କ'ଣ ହେଇଗଲା नमस्कार बंधु माने मु हेउछि प्रमिला जदि आमर एही भिडियोटी आपण मानंकु भल लागि थाए तेबे एही भिडियोटी को शेयर करंतु आउ आमर एही शोभा स्टोरी चैनल टी को सब्सक्राइब निश्चय करंतु धन्यवाद बंधु माने जय जगन्नाथ।